ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଯୋଉ ଶ୍ଳୋକଟି ଆମେ ନେଇଛୁ, ଏ ଶ୍ଳୋକର ରଚୟିତା ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସୁନ୍ଦର କଥା। ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ, ଗୋବର୍ଦ୍ଧନ ଧରମ ଧୀର ତଂ ବନ୍ଦେ ଗୋମତି ପ୍ରିୟ। ଅର୍ଥ, ଗୋବିନ୍ଦ ଗୋପାଳ ପ୍ରଭୁ ସମୀପରେ ନିତ୍ୟ ନୈମିତରେ ନାମ ଅପରାଧୀ ଚୋର। ଆମେ ସମସ୍ତେ ଗୋଟିଏ ଗୋଟିଏ ଚୋର ଆଜ୍ଞା। ଆମେ ଯେତିକି ନାମ ଆମ ମାନଙ୍କର, ଆମେ ସବୁ ନାମ ଗୁଡାକ ଭଗବାନଙ୍କ ପାଖରୁ ଚୋରି କରିକି ଆଣିଛନ୍ତି। କାହିଁକି? ଯେମିତି ସର୍ବଦେବ ନମସ୍କାରମ କେଶବಂ ପ୍ରତିଗଚ୍ଛତି, ଯିଏ ଯାହାକୁ ନମସ୍କାର ହୁଏ ସବୁ ଯେମିତି ନାରାୟଣଙ୍କ ପାଖକୁ ପଳାଏ, ଠିକ ସେମିତି ସର୍ବଦେବମ ତିରସ୍କାରମ କେଶବମ ପ୍ରତିଗଚ୍ଛତି, ଯିଏ ଯାହାକୁ ଅପମାନ କରିକି କହେ, ଗାଳି ଦିଏ, ତା ମନରେ ଦୁଃଖ ଦିଏ, ଏ ସବୁ ମଧ୍ୟ ଭଗବାନ ଗ୍ରହଣ କରନ୍ତି, ସବୁ ନେଇଯାଆନ୍ତି ଭଗବାନ। ଆଜ୍ଞା, ଏଇ ଯୋଉ ଗୋପାଳ ବୋଲି ଯୋଉ ନାମଟି ରହିଛି, ତା ଭିତରେ ଗୋବିନ୍ଦ, ଗୋକୁଳାନନ୍ଦ, ଗୋପାଳ, ଗୋପୀବଲ୍ଲଭ, ଏଇ ଗୋପାଳ ନାଁଟିକୁ ଆଣିବା ପାଇଁ ମୁଁ ଏ ଶ୍ଲୋକଟି ପଢିଛି। ଏ ଗୋପାଳ ନାଁରେ କେଡ଼େ ସୁନ୍ଦର କଥାଟିଏ। ଗୋଟିଏ ଗାଁରେ, ମନ ଦେଇକି ଶୁଣନ୍ତୁ ଏ କଥାଟି, ଗୋଟିଏ ଗାଁରେ ଗୋଟିଏ ବିଧବା ବ୍ରାହ୍ମଣୀଟିଏ ଥିଲା। ଏ ଯୋଉ ବିଧବା ବ୍ରାହ୍ମଣୀ, ତା ସ୍ୱାମୀଟି ଚାଲିଯିବା ପରେ ତାର ଗୋଟିଏ କୁନି ପୁଅ, 2-3 ବର୍ଷର କୁନି ପୁଅ। ପୁଅଟିର ନାଁ ରଖିଛି ମୋହନ। ପୁଅଟି ଧୀରେ ଧୀରେ ବଡ ହଉଛି। ଏ ଯୋଉ ବିଧବା ବ୍ରାହ୍ମଣୀଟି, ଇଏ ରାତି ପାହିଲେ ଉଠିକି ଯାଏ, ସମସ୍ତଙ୍କ ଦୁଆରୁ ଭିକ ମୁଠେ ମାଗିକି ଆଣେ। ଯାହା ଆଣେ, ମାଣେ କଣେ ଯାହା ତାକୁ ମିଳେ, କିଏ ଦିଏ କିଏ ଦିଏନି, ଏମିତି ହୁଅନ୍ତି ନା। ତା ବୋଲି ତ ଲୋକଙ୍କ ପାଖରେ ନଥିଲା, ଲୋକ ଦଉନାହାନ୍ତି ନାହିଁ ବୋଲି କିମ୍ବା ଦୁର୍ଭିକ୍ଷ ମରୁଡି ପଡୁଛି ବୋଲି ଦଉନାହାନ୍ତି, ଏ କଥା ନୁହଁ। ଦିନି କେତେ ଦେବେ, ନୀତି କେତେ ଦେବେ? ପୁଅଟିକୁ ଘରେ ଛାଡିକି ଆସେ, ନିଜେ କାନି ପତେଇକି ଭିକ ମାଗେ। ଯାହା ମୁଠେ ଦି ମୁଠା ଭିକ ମିଳେ, ଆଗ ଛୁଆଟିକୁ ଖାଇବାକୁ ଗଣ୍ଡିଏ ଦିଏ। ଯାହା ବଳେ ନିଜେ ଖାଏ, ନ ବଳିଲେ ଉପାସରେ ରହେ। ଛୁଆଟି ବଡ ହେଲା ଯେତେବେଳେ, 4-5 ବର୍ଷର ହେଲା, ଏ ମାଟି ଚିନ୍ତା କଲା, କଲା ଛୁଆଟାକୁ ପାଠ ପଢେଇବି ନା? ବ୍ରାହ୍ମଣ ଘରର ପିଲା, ଯଦି ପାଠ ନ ପଢିବ ଲୋକମାନେ ନିନ୍ଦା କରିବେ, ଗାଳି ଦେବେ। ଛୁଆଟିକୁ ପାଠ ପଢେଇବି, କୋଉଠି ପାଠ ପଢିବି? ଆଉ ପାଠ ପଢେଇବା ପାଇଁ ମୋର ସମ୍ବଳ ହବା କାହିଁ? ପଇସା ଦରକାର ନା ଛୁଆକୁ ପାଠ ପଢେଇବାକୁ। କୋଉଠି ପାଠ ପଢେଇବି? ମାଗଣାରେ କିଏ ମୋ ପୁଅକୁ କାହିଁକି ବା ପାଠ ପଢେଇବ? ଆଉ ଯଦି ମୋ ଛୁଆକୁ ଏବେଠୁ ପାଠ ନ ପଢେଇବି, ତାହେଲେ ମୋ ମା ପଣିଆକୁ ଧିକ୍ ହେଇଯିବ। କିନ୍ତୁ ମୁଁ କରିବି କଣ? ଏମିତି ଚିନ୍ତା କରୁ କରୁ ମନରେ ଭାବିଲା, ଚେଷ୍ଟା କରିବାଟା ତ ଉଚିତ ନା, ଦେଖିବା। କଲା କଣ ଆଜ୍ଞା, ଯୋଉଠି ବିଧବା ବ୍ରାହ୍ମଣୀ ରହେ ସେଇଠୁ ଦି କୋଷ ଦୂର। ଦି କୋଷ ମାନେ କୋଷଟା 2 ମାଇଲି ଆଜ୍ଞା। କୋଷଟା 2 ମାଇଲି ମାନେ ଦି କୋଷଟା ହେଲା 4 ମାଇଲ। ଦେଖନ୍ତୁ, 4 ମାଇଲ ବାଟ ତା ଘର ପାଖରୁ ପୁଅକୁ ଧରି ବିଧବା ବ୍ରାହ୍ମଣୀ ଚାଲି ଚାଲି ଯାଇ ପହଞ୍ଚିଲା। ସେଠି ଜଣେ ଗୁରୁ ଅଛନ୍ତି, ବହୁତ ଶିଷ୍ୟମାନେ ପାଠ ପଢୁଛନ୍ତି ତାଙ୍କ ପାଖରେ। ତାଙ୍କ ପାଖରେ ଯାଇକି ପହଞ୍ଚିଲା, ଗୋଡ ତଳେ ପଡିଗଲା। ନିଜ ପୁଅକୁ ସେ ଗୁରୁଙ୍କ ଗୋଡ ତଳେ ପକେଇଦେଲା। ଗୁରୁ ଅନେଇଲେ, କଣ ମା, କାହିଁକି ଗୋଡ ତଳେ ପଡିଛୁ? ଉଠ। ଯେତେବେଳେ ବିଧବା ବ୍ରାହ୍ମଣୀଟି ଉଠିଲା, ତା ପୁଅକୁ କହିଲା, ତା ପୁଅଟି 5 ବର୍ଷର ପୁଅ, ଏମିତି ହାତ ଯୋଡିକି ଠିଆ ହେଇଛି। କଣ ମା? ଏ ବିଧବା ବ୍ରାହ୍ମଣୀଟି କହିଲା, ହେ ଗୁରୁଦେବ, ଶହ ଶହ ଛାତ୍ରମାନଙ୍କୁ ଆପଣ ପାଠ ପଢଉଛନ୍ତି, ଶହ ଶହ ଛୁଆମାନଙ୍କୁ ମଣିଷ କରୁଛନ୍ତି। କଣ ହେଇଛି ନା, ମୋ ପୁଅଟାକୁ ଆଜ୍ଞା ଟିକେ ପାଠ ପଢାନ୍ତୁ ଆପଣ। ଆପଣ ଚାହିଁଲେ ମୋ ପୁଅ ପାଠ ପଢିପାରିବ, ନହେଲେ ମୂର୍ଖ ହେଇଯିବ। ହଁ, ପଢିବ, ଅସୁବିଧା କଣ? ନାଇଁ ଆଜ୍ଞା, ଅସୁବିଧା ହଉଛି ଏତିକି। ବିଧବା ବ୍ରାହ୍ମଣୀଟି କହିଲା, ମୋର ସ୍ୱାମୀ ନାହିଁ, ମୁଁ ନିଆଶ୍ରୀ ବିଧବା, କେହି ନାହାନ୍ତି ମୋର ଦୁନିଆରେ। ଏଇ ମୋ ପୁଅଟିକୁ ଛାଡ଼ିଦେଲେ ମୋର ସାହା ଭରସା କେହି ନାହାନ୍ତି। ହେ ଗୁରୁଦେବ, ଆଉ ହଁ, ଆପଣଙ୍କ ଆଶ୍ରମରେ ଯେତିକି ପାଠ ପଢୁଛନ୍ତି, ବହୁତ ବଡ ଲୋକର ଛୁଆମାନେ ମଧ୍ୟ ପାଠ ପଢୁଛନ୍ତି, ସମସ୍ତେ ଆପଣଙ୍କୁ କିଛି କିଛି ଦାନ ଦକ୍ଷିଣା ଦଉଛନ୍ତି। ମୁଁ କିଛି ଦେଇପାରିବିନି, କାରଣ ଭିକ ମାଗିଲେ ମୁଁ ଚଳେ। ଏ ଓଳି ଯଦି ଖାଇବାକୁ ଥିବ, ଆର ଓଳିକି ମୋ ପେଟକୁ ଚାଉଳ ଗଣ୍ଡେ ବି ନଥିବ ଖାଇବା ପାଇଁ। ଗୁରୁଙ୍କର ହୃଦୟ ତରଳି ଗଲା। ଠିକ ଅଛି, ବ୍ୟସ୍ତ ହୁଅନି। କିନ୍ତୁ ବର୍ତ୍ତମାନ ବଡ ସମସ୍ୟା ହେଲା, ଏ ଛୁଆଟା ଯିବ କେମିତି ସ୍କୁଲ? ଇଏ ତ 5 ବର୍ଷର ଛୁଆ ନା। ଆଚ୍ଛା, ମାନେ 4 ମାଇଲ ବାଟ। ଆପଣ ମାନେ ଚିନ୍ତା କରନ୍ତୁ, 4 ମାଇଲ ବାଟ ଏ କଣ ଯାଇପାରିବ? ଗୋଟେ କୋଷ ହଉଛି 3 କିଲୋମିଟର, 2 କୋଷ ମାନେ 6 କିଲୋମିଟର ବାଟ। 5 ବର୍ଷର ଛୁଆ ଯିବ 6 କିଲୋମିଟର ଚାଲିକି, ପୁଣି ପାଠ ସରି ପଢି ସାରିକି ପୁଣି 6 କିଲୋମିଟର ବାଟ ଚାଲିକି ଆସିବ, ଏଟା କେବେ ସମ୍ଭବ ହବନି ନା। ଗୁରୁ କହିଲେ, ଠିକ ଅଛି, ଆଶ୍ରମରେ ରହିଯାଉ, ମୋ ପାଖରେ ରହିଯାଉ, ଏଇଠି ପଢିବ, ଏଠି ତ ସବୁ ଛୁଆ ରହୁଛନ୍ତି, ସିଏ ରହିବ, ଅସୁବିଧା କଣ? ମୁଁ ତ ପଇସା ନେବିନି, ମାଗଣାରେ ପଢେଇବି, କଥା ଦେଲି ମା, ରହିଯାଉ। ଏ କଥାଟା ଠିକ ଲାଗିଲାନି। କାହିଁକି? ମାର ଜୀବନ ଧନ ହଉଛି ତା ପୁଅ, ଆଉ ପୁଅ ମଧ୍ୟ ତା ମାକୁ ଛାଡିକି ରହିବାକୁ ଚାହିଁଲାନି, କୁନି ଛୁଆ। ଶେଷରେ ସିଦ୍ଧାନ୍ତ ହେଲା, ପୁଅ କହିଲା, ମା, ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଆସିବି, ପୁଣି ସ୍କୁଲରୁ ଯିବି। ଆସିବି 6 କିଲୋମିଟର ଚାଲିକି, ଯିବି 6 କିଲୋମିଟର ଚାଲିକି। ଦେଖନ୍ତୁ ପାଠ ପଢିବାର କି ପ୍ରବଳ ଆଗ୍ରହ। ଆଜ୍ଞା, ଆଜିକାଲି ଛୁଆ ବାପା ମା ମାନେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି ଛୁଆ ପଛରେ। କଣ ପଢୁଛି ମୋ ପୁଅ? ନା ଇଂଲିଶ ମିଡିୟମ ପଢୁଛି। ଆଚ୍ଛା ହଉ, ଟିଉସନ କୋଉଠି ହଉଛି? ନା ଟିଉସନ ଗୋଟେ ଟିଉସନ ହଉଛି ମାସକୁ 2000, ଗୋଟେ ଟିଉସନ ହଉଛି ମାସକୁ 1500। 3500, 4000 ଟଙ୍କା, 5000 ଟଙ୍କା ଛୁଆ ପ୍ରଥମ ଶ୍ରେଣୀରୁ ପଢିଲା ବେଳକୁ ଟଙ୍କା ଦବା ଆରମ୍ଭ ହଉଛି। କିନ୍ତୁ ଟଙ୍କା ଯେତେ ଖର୍ଚ୍ଚ କରୁଛନ୍ତି କରନ୍ତୁ ପୁଅର ପାଠ ପଢା ପାଇଁ, ଯେତିକି ବାପା ମା ମାନେ ଅଛ, ଅଭିଭାବକ ମାନେ ଅଛ, ଛୁଆକୁ ନିଜେ ଜଗନ୍ତୁ। କଣ ପଢିଲା ଛୁଆ, କେତେ ପଢିଲା, ସଂସ୍କାର କେମିତି ଶିଖିଲା, ଭଲ କଥା କଣ ଶିଖିଲା, ଭଲ କୋଉ କୋଉ ଭଲ ଜିନିଷ ଜାଣୁଛି, କୋଉଟା ଭଲ ଗୁଣ ଆମ ଛୁଆ ଦେହରେ ଅଛି, ଏଇଟା ବାପା ମା ମାନେ ଜଗିବା ଉଚିତ। ଆମ ଛୁଆର ଭବିଷ୍ୟତ ଆମ ହାତରେ ଆଜ୍ଞା, ଆମେ ତିଆରି କରିବା, ଆମେ ଗଢିବା ଆମ ଛୁଆର ଭବିଷ୍ୟତ। ଯୋଉ ଛୁଆ, ଗୋଟିଏ ଛୁଆ ଯଦି ଭଲ ଛୁଆ ହେଇକି ବାହାରେ ନା, ଖାଲି ଆମର ନୁହଁ ଆଜ୍ଞା, ଖାଲି ଆମ ଓଡ଼ିଶାର ନୁହଁ, ଆମ ଭାରତର ମୁହଁ ମଧ୍ୟ ଉଜ୍ଜଳ କରିବ। କଥା ହେଲା, ପ୍ରତ୍ୟେକ ଦିନ ଏ ଛୁଆ ଯିବା ଆସିବା କରିକି ପାଠ ପଢିବ। କିଏ? ବିଧବା ବ୍ରାହ୍ମଣୀର ଗୋଟେ ବୋଲି ପୁଅ, ତା ନାଁ ହଉଛି ମୋହନ। ଦେଖନ୍ତୁ କଣ ହେଲା ଆଜ୍ଞା। ମୋହନ ପ୍ରତିଦିନ ଯିବା ଆସିବା କଲା, ପାଠ ପଢିଲା ନା, ପାଠ ପଢୁ ପଢୁ ପୁଣି କିଛି ଅସୁବିଧା ହେଇଗଲା। ଏକୁଟିଆ କେମିତି ଯିବ? ସେଠୁ ତ ପାଠ ପଢିକି ଆଇଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ବାଟରେ ଖଣ୍ଡେ ଜଙ୍ଗଲ ପଡିବ। କଣ ହେଲା? ଏ ଛୁଆ କଣ ଡରିଲା ନା କିଏ ରକ୍ଷା କଲା? କଣ ହେଲା? ବିଧବାର କିଏ ସାହା? ପ୍ରିୟ ଭକ୍ତ ବନ୍ଧୁ ମାନେ, ପ୍ରତ୍ୟେକ ଦିନ ଇଏ ଯାଏ, ପାଠ ପଢେ, ପୁଣି ଘରକୁ ଫେରେ ପ୍ରତ୍ୟେକ ଦିନ। ସେଦିନ ଗୁରୁଙ୍କର, ଯୋଉ ଗୁରୁଙ୍କ ପାଖକୁ ଯାଏ ନା ପାଠ ପଢିବା ପାଇଁ, ମୋହନ 5 ବର୍ଷର ଛୁଆ, ଗୁରୁଙ୍କର ତା ବାପାଙ୍କର ଶ୍ରାଦ୍ଧ, ଗୁରୁଙ୍କ ବାପାଙ୍କ ଶ୍ରାଦ୍ଧ। ରହୁ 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 ଶ୍ରାଦ୍ଧ କାମ ସରୁ ସରୁ ଡେରି ହେଇଗଲା। ଗୁରୁ ତ ଜାଣିନାହାନ୍ତି। ତାଙ୍କର ଯୋଉ ସାଙ୍ଗ ପିଲାମାନେ ଆସିଥିଲେ ମୋହନର, ତାଙ୍କ ଚାକର ମାନେ ଆସିକି ତାଙ୍କ ପିଲାମାନଙ୍କୁ ନେଇକି ପଳେଇଲେ, ବଡ ଲୋକ ଘରର ଛୁଆ ନେଇକି ପଳେଇଲେ। କିନ୍ତୁ ରାତି ଅନେକ ହେଲାଣି, ମୋହନ ମଧ୍ୟ ଆସିଲା ଘରକୁ। ସିଏ ଯେତେବେଳେ ଆସୁଛି, 3 କିଲୋମିଟର ଆସିଲା ପରେ ପଡିବ ଗୋଟେ ବଡ ଜଙ୍ଗଲ। ସେଇ ଜଙ୍ଗଲ ଭିତର ଦେଇକି ଆସିଲା। କୁନି ଛୁଆଟା ନା, ଡର ମାଡ଼ିଲା ଜଙ୍ଗଲ ଭିତରେ। ନା ପଛକୁ ଫେରି ପାରୁଛି, ନା ଆଗକୁ ଆସି ପାରୁଛି। ବହୁତ ଡର ମାଡ଼ିଲା। ଆଉ କିଏ ଅଛି, କାହାକୁ ଡାକିବ? ତାର ସାହା ଭରସା ଆଶ୍ରା ତ ହଉଛି ଜଣେ ନା, କେବଳ ତା ବିଧବା ମା। ଜଙ୍ଗଲ ମଝିରେ ଠିଆ ହେଇକି ଜୋରେ କାନ୍ଦିଲା। କେହି ନାହାନ୍ତି ନା। ମା, ମା, ମତେ ଡର ମାଡୁଛି ମା, ଏମିତି। ଏଣେ ମା ତାର ବିକଳ ହଉଛି ଘରେ ବସି। ମୋ ପୁଅଟା ଯାଇଥିଲା, ସନ୍ଧ୍ୟା ହେଲାଣି, ରାତି ହେଲାଣି, ଏକୁଟିଆ ଆସିବ କେମିତି? ମା ମନ ନା, କଥାରେ କହନ୍ତିନି ଆଜ୍ଞା, ଜନ୍ମ କରଇ ଯେହୁ ନାରୀ, ହୃଦୟ ପୋଡଇ ତାହାରି। ଯୋଉ ମା ପିଲା ଜନ୍ମ କରିଛି, ନିଶ୍ଚୟ ସେ ପିଲାର ହୃଦୟ କଣ ମା ନିଶ୍ଚିତ ବୁଝିବ। କଲା କଣ ବିଧବା ମା? ହାତରେ ଲଣ୍ଠନଟିଏ ଧରି ଗଲା। ଗଲା କୁଆଡେ? ରହିଗଲା କି କୋଉଠି ରହିଗଲା ନା କୋଉଠି ଅଟକି ଗଲା ନା କିଛି ଅସୁବିଧା ହେଲା। ମା ମନକୁ ପାପ ଛୁଉଁଛି ନା, ଅନେକ କଥା ମା ଭାବୁଛି। ଲଣ୍ଠନଟିଏ ଧରିକି ଗଲା ଜଙ୍ଗଲ ଭିତରେ। ମୁଣ୍ଡରେ ଯେତେବେଳେ ପହଞ୍ଚିଲା, କାନ୍ଦଣା ଶୁଭିଲା। କହିଲା, ଏଇଠି ତ ଅଛି। ଦୌଡ଼ି ଗଲା ମା। ଅନେଇଲା ବେଳକୁ ପୁଅ ଠିଆ ହେଇକି କାନ୍ଦୁଛି ଅନ୍ଧାର ଜଙ୍ଗଲ ଭିତରେ। 5 ବର୍ଷର ପୁଅ। ମାକୁ ଯେତେବେଳେ ଦେଖିଦେଲା, କୁଣ୍ଢେ ବଳ ହେଇଗଲା ନା, ମାକୁ କୁଣ୍ଢେଇ ପକେଇଲା, କଇଁ କଇଁକିଆ କାନ୍ଦିଲା। କାହିଁକି? ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ଏଇଟା ଯିଏ କହିଛି ଆଜ୍ଞା, ଭୁଲ କହିନି। ମା କୋଳରେ ଥିବା ପର୍ଯ୍ୟନ୍ତ ପୁଅ ଦୁନିଆକୁ ଡରିବନି ଆଜ୍ଞା, ମୁଁ ଦେଖିଛି। ତେଣୁ ମାକୁ ଦେଖି କୁଣ୍ଢେଇ ପକେଇଲା, କଇଁ କଇଁ କାନ୍ଦିଲା ଇଏ ମୋହନ। ମା ପୁଅକୁ ଧରିକି ଘରକୁ ଆଇଲା। ଆଇଲା ପରେ, ଘରେ ବସିବା ପରେ ମୋହନ ପଚାରିଲା ତା ମାକୁ, କହିଲା, "ମା, ମୁଁ ଯୋଉ ଗୁରୁଙ୍କ ପାଖରେ ପାଠ ପଢୁଛି, ଆଜି ମୁଁ ଦେଖିଲି ମା, ମୋ ସାଙ୍ଗ ପିଲାମାନେ ଯେ, ମୋ ସାଙ୍ଗୀ ପିଲାମାନେ ସବୁ, ସେମାନେ ତ ଘରକୁ ଅନ୍ଧାରରେ ଯାଇପାରିବେନି। ତାଙ୍କ ବାପା ମାନେ ନୁହଁ, ତାଙ୍କ ପାଇଁ ଗୋଟେ ଗୋଟେ ଚାକର ପଠେଇଲେ। ସବୁ ଚାକର ମାନେ ଆସିକି ତାଙ୍କ ପୁଅମାନଙ୍କୁ ନେଇଗଲେ। ମା, ମୋ ପାଇଁ ଗୋଟେ ଚାକର ରଖୁନୁ, ମତେ ନେଇ ନବା ଆଣିବା କରନ୍ତା। ମତେ ଡର ମାଡୁଛି ନିତି ଜଙ୍ଗଲରେ ଆଇଲା ବେଳେ।" ମା କଣ କହିବ? ଆରେ, ନିଜେ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି, ମୁଁ ଚାକର ରଖିବି? ପୁଅ ଯେତେ କହିଲା, ମା କହୁଛି, "ନାଇଁ ରେ ପୁଅ, ଆମ ଅବସ୍ଥା ସେଇଆ ନୁହଁ। ମୁଁ ପରା ଭିକ ମାଗିକି ତତେ ପୋଷୁଛି। ମୁଁ ଚାକର ରଖିବି କାହାର? ଆରେ, ମୁଁ ପରା ଚାକରାଣୀ କାହାର ହବାକୁ ଚାହୁଁଛି, ମୁଁ କଣ ଚାକର ରଖିବି?" ପୁଅ କହିଲା, "ମା, ତାହେଲେ କଣ କେହି ନାହାନ୍ତି ଆମ ପାଇଁ?" ଏଇଠି ମା କହିଲା, "ଆମ ପାଇଁ କିଏ କହିଲା କେହି ନାହାନ୍ତି ରେ? ମନେ ରଖିଥା, ଆମ ପାଇଁ କେହି ନାହାନ୍ତି ସତ, କିନ୍ତୁ ଜଣେ ଅଛି।" 5 ବର୍ଷର ଛୁଆ କହିଲା, "କିଏ ମା? କିଏ ଅଛି ଆମ ପାଇଁ? କାଇଁ, ମୁଁ ତ ତାଙ୍କୁ ଦେଖୁନି, ସେ କିଏ?" ମା କହିଲା, "ତା ନା ଗୋପାଳ ଭାଇ।" କହିଲା, "ଗୋପାଳ ଭାଇ ମାନେ ମୋ ଭାଇ ସିଏ?" "ନା, ହଁ।" "କାଇଁ, ଆମ ଘରକୁ ତ କେବେ ଆସେନି, ମୁଁ ତାକୁ ଦେଖିନି।" କହିଲା, "ନାଇଁ, ସିଏ ଆସେନି। ଆଉ ହଁ, ଗୋଟେ କଥା ମନେ ରଖିଥା। ତୁ ଯୋଉ ସ୍କୁଲ ଯିବା ଆସିବା କରୁନୁ, ଗୁରୁଙ୍କ ଘରକୁ ଯିବା ଆସିବା କଲା ବେଳେ ତତେ ଯଦି ବାଟରେ କେତେବେଳେ ଡର ମାଡ଼ିବ, ତାହେଲେ ଗୋପାଳ ଭାଇ ନାଁ ଧରିକି ଡାକିବୁ। ମନେ ରଖିଥା, ତା ନାଁ ଧରିକି ଡାକିଲେ ନା, ସେ ତୋ ପାଖକୁ ଆସିବ।" ତା ପରଦିନ ଗଲା ଗୁରୁଙ୍କ ଆଶ୍ରମକୁ ପଢିବା ପାଇଁ। ଫେରିଲା ବେଳେ ପୁଣି ସନ୍ଧ୍ୟା ହେଲାଣି। ଠିଆ ହେଲା ଜଙ୍ଗଲ ମୁଣ୍ଡରେ। ମା କଥାକୁ କାନିରେ ଗଣ୍ଠି କରିକି ରଖିଛି ପୁଅ। ଜଙ୍ଗଲ ମୁଣ୍ଡରେ ଠିଆ ହେଲା, ଡାକିଲା, "ଗୋପାଳ ଭାଇ, ଗୋପାଳ ଭାଇ, ମତେ ଡର ମାଡୁଛି, ମତେ ଜଙ୍ଗଲଟା ପାର କରେଇ ଦେ। ମା କହିଥିଲା, ଗୋପାଳ ଭାଇ, ତୁ କୁଆଡେ ଏଇଠି ଅଛୁ, ମତେ ପାର କରେଇ ଦେ ଜଙ୍ଗଲଟା, ମା କହିଥିଲା, ଗୋପାଳ ଭାଇ।" ଯେତେ ଡାକିଲା, କେହି ଶୁଣିଲେନି। କହିଲା, "ନା, ମା କଣ ମତେ ମିଛ କହିଲା? ମା ତ କହିଛି ନା ଗୋପାଳ ଭାଇ ବୋଲି ଜଣେ ଅଛନ୍ତି ବୋଲି, କାହିଁ କେହି ଆସୁନାହାନ୍ତି?" ପୁଣି ଥରେ ଡାକିଲା, "ଗୋପାଳ ଭାଇ, ମତେ ଡର ମାଡୁଛି, ମୁଁ ଜଙ୍ଗଲ ପାର ହେଇ ପାରୁନି। ମୋ ମା କହିଛି, ଗୋପାଳ ଭାଇ, ଆ, ମତେ ଟିକେ ପାର କରିଦେ, ଆ।" ହଠାତ୍ ଜଙ୍ଗଲର ସେଇ ଭିତରୁ ଗୋଟେ ଶବ୍ଦ ହେଲା, "ର ର ର ର ମୋହନ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ତୋ ପାଖକୁ, ବ୍ୟସ୍ତ ହଉନି, ମୁଁ ତ ଗୋପାଳ ଭାଇ କହୁଛି।" କିଏ ଏମିତି ଡାକିଲା? ମୋହନ କାନେଇଲା, ମୁଁ ଗୋପାଳ ହେଇକି ଟିକେ ଦେଖିବି, ଆଗ ଆସୁଛି। ଗୋଟିଏ ଗଛ ଆଢୁଆଳରୁ ବାହାରି ଆସିଲା ଗୋପାଳ ଭାଇ। ଆଁ ସୁନ୍ଦର କୁଞ୍ଚି କୁଞ୍ଚିଆ କେଶ, ସୁନ୍ଦରିଆ ଦେଖା ପଡୁଛି। ବାହାରି ଆସିଲା। ମୋହନ ହାତକୁ ଧରି ପକେଇଲା। "ଆରେ, କାହିଁ ଡରୁଛୁ? ମୁଁ ପରା ଅଛି ତୋ ପାଖରେ।" କହିଲା, "ତମେ ମୋ ଗୋପାଳ ଭାଇ?" "ନା, ହଁ, ମୁଁ ତ ଗୋପାଳ ଭାଇ ପରା। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ତ ପାଖରେ ଅଛି ନା। ଚାଲ ଚାଲ, ମୁଁ ତତେ ଜଙ୍ଗଲ ପାର କରିଦେବି, ଚାଲ, ବ୍ୟସ୍ତ ହଉନି। ଯେତେବେଳେ ଡର ମାଡ଼ିବ, ମତେ ଡାକିବୁ, ମୁଁ ଜଙ୍ଗଲ ପାର କରିଦେବି, ହେଲା?" ହାତ ଧରିକି ନେଇକି ଜଙ୍ଗଲ ଆରପଟରେ ଛାଡିଦେଲା। "ଯା, ପଳା ଯା।" ପୁଅ ଫେରି ଆସିଲା ଘରକୁ। ମା ପାଖରେ ଖୁସି ହେଇ କହିଲା, କହିଲା, "ମା, ଆଜି ଗୋପାଳ ଭାଇକି ଦେଖିଲି।" ମା ଆଶ୍ଚର୍ଯ୍ୟ ହେଇକି ଅନେଇଲା, ଆରେ, ପୁଅ କାହା କଥା କହୁଛି? କହିଲା, "କଣ କଣ କହିଲୁ ପୁଅ?" "ନା, ହଁ ମା, ତୁ ମତେ କହିନଥିଲୁ ମୋର ଗୋପାଳ ଭାଇ ବୋଲି କେହି ଜଣେ ଅଛନ୍ତି? ଜଙ୍ଗଲ ମୁଣ୍ଡରେ ଠିଆ ହେଲି, ମତେ ଡର ମାଡ଼ିଲା, ମୁଁ ଡାକିଲି, ଗୋପାଳ ଭାଇ, ମୋ ମା କହିଥିଲା, କୋଉଠି ଅଛ, ଆସ, ମତେ ଡର ମାଡୁଛି। ସାଙ୍ଗେ ସାଙ୍ଗେ ଚାଲି ଆସିଲେ।" ମା ଅନେଇଲା, କହିଲା, ଏତେ ଛୋଟ ଛୁଆ ତ, ଇଏ ମିଛ କହିବନି ନା, ଇଏ ତ ସତ କହିବ। ହୁଁ, ଆଚ୍ଛା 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 ମୋହନ, ମତେ କହିଲୁ ବାବା, ଯୋଉ ଗୋପାଳ ଭାଇ ତତେ ଜଙ୍ଗଲ ପାର କଲା, ସେ ଦେଖିବାକୁ କେମିତି କିରେ? କହିଲା, "ମା, କାହିଁ କହୁଛୁ, କେଡେ ସୁନ୍ଦର, ଏତେ କୁଞ୍ଚୁ କୁଞ୍ଚିଆ ଚୁଟି, ତା ଅଣ୍ଟାରେ ଗୋଟେ ହଳଦିଆ ଗାମୁଛା ଭିଡିଥାଏ। ହଁ, ଭାରି ସୁନ୍ଦର ଦେଖିବାକୁ ମା, ମତେ ପରା ମୋ ହାତ ଧରିକି ପାର କରିଦେଲା।" ମା କହିଲା, "ତୋ ହାତର କୋଉଠିକି ଧରିଥିଲା ରେ ଗୋପାଳ?" କହିଲା, "ଏଇଠିକି ବା ମା।" କହିଲା, "ଦେଲୁ ସେ ଯାଏ ସେ ହାତଟା ମତେ।" ହାତଟା ନେଇ ଯେତେବେଳେ ମା ଶୁଙ୍ଘି ଦିଏ, ଆହା, ଚନ୍ଦନ କର୍ପୂରର ବାସ୍ନା ମହକି ଉଠିଲା। କହିଲା, "ଆରେ ହେ ମୋହନ, ତୋ ଭାଗ୍ୟ ଖୋଲିଗଲା ରେ ମୋ ଧନ, ବହୁତ ଉଚ୍ଚକୁ ଯିବୁ ରେ ବାପା ତୁ, କେହି ତତେ ଅଟକେଇ ପାରିବେନି। ମା ଅନେଇଲା, ମୋର ଆଉ ଚିନ୍ତା କଣ? ଯିଏ ତାର ହେଇଯାଏ ନା, ତା ପାଇଁ ଆଉ କାହାରି ଚିନ୍ତା ରହେନି। ପ୍ରତିଦିନ ମୋହନ ଯାଏ, ପ୍ରତିଦିନ ଫେରିଲା ବେଳେ ଗୋପାଳ ଆସିକି ପାର କରିଦିଅନ୍ତି। ଏମିତି ନୀତି ଚାଲିଲା, ପ୍ରତିଦିନ ଚାଲିଲା ଏମିତି ଘଟଣା। ସେଦିନ ଗୁରୁଙ୍କର ବାପାଙ୍କର ପୁଣି ଶ୍ରାଦ୍ଧ ପଡିଲା। ଯେତେବେଳେ ଶ୍ରାଦ୍ଧ ପଡିଲା, ସମସ୍ତେ ଗଲେ। ଆଜ୍ଞା, ଶ୍ରାଦ୍ଧ ପୂର୍ବ ଦିନ ଗୁରୁ ସବୁ ଛାତ୍ରମାନଙ୍କୁ ଡାକିଲେ, କହିଲେ ଶୁଣ, କାଲି ବାପାଙ୍କର ଶ୍ରାଦ୍ଧ, ସବୁ ଛାତ୍ରମାନେ ଆସିବ, ରହିବ। ଏଠୁ ଛାତ୍ରମାନଙ୍କୁ କହିଲେ, ଆରେ ତୁ କାଲି ଗୋଟେ କାମ କରିବୁ, ତୁ ଆସିଲା ବେଳେ ଘରୁ ସେ ମନ୍ଦାର ଫୁଲ ଗୋଟେ ପାଛିଆରେ ପାଛି ଆଣିଥିବୁ। ନା ହଁ ଆଜ୍ଞା।